अरे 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 ये क्यों एठी क्यों एते नको पेला ठेला होचंती गुटे काको पिटी पकेलेने क्यों भाई पुलिस भाई भी होचंती कंट्रोल करि परनंती ये क्यों लड़ी हेलो हेलो एठी क्यों गुटे समवाय मीटिंग चलची भितर गुटे न जाय बाहर देखिले हबो किए सब बेले टिके जाईके पूरा शेष परिणति रे पहुंचला परे हम डिसीजन नै पारिया क्यों कोडी किसो हेची हैला ना चलनंती भितर टे देखिया सारे क्यों माइक पूरा सामने रखी क्यों कोई चल चुकी है वो सारे क्यों कोचन टी मन ध्यान दे सुन लो ऑपरेटिव ट्रिब्यूनल को स्टे आइडल है सेटी लक्ष्य लक्ष्य मुद्दा मोरी वालों को मुद्दा दे रही थी दुबई में मंगलवार को जो लोग मुद्दा दे रही थी हम लोग चासी जो लोग चासी मोती बिल्कुल घूमते भी नहीं ना मौके पर ना तारा नहीं ना पूछा भी नहीं से भी चासी भाभी से सेक्रेटरी नेशनल सेक्रेटरी ଭାଷଣ ଦଉ ଦଉ ସତ କଥା ଗୁଡାକ ଉଗାଳି ଦେଲେ ଏବେ ଆର ପରିଣତିଟା କିଅଣ ହବ ମତେ ଆକା କିଛି ବୁଝା ପଡୁନି ଏ ବାଇରେ ଦେଖୁନାହାନ୍ତି ବାହାରେ କେମିତି ମାଡଗୋଳ ଲାଗିଲେଣି ଖାଲି ଏତିକି ନୁହେଁ ଆଜ୍ଞା ମତେ ଆକା ନାଗୁଛି ଏ କଥାଟା ସମସ୍ତଙ୍କ କାନରେ ଆକା ପହଞ୍ଚିଲା ବେଳକୁ ସମାନେ ସବୁଠି ସତରେ ପୁରା ହୁତୁ ହୁତୁ ହେଇ ନିଆଁ ଜଳୁଥିବ ଏ ଜଳିଓ କିଣ ଜଳିଲାଣି ତ ଆଉ ଏଇଠି କାର ଗୋଟେ କୁଶ ପୁତଳିକାରେ ନିଆଁ ଲଗେଇଦେଲେ ଭାଇରେ କିଣ ଟ୍ରାକ୍ଟର ଫ୍ରାକ୍ଟର ଧରିକି ଭାଇ ତା ମାନେ ଇଏ ପୁରା ଚାଷୀ ମାନେ ଆନ୍ଦୋଳନ କରିବାକୁ ଆଇଲେଣି କିଣ କରିନଥାନ୍ତେ ସାର କିଣ କହିଲେ ପାସରେ ଗଲେ ଆଉ ଟିକେ ରିଭ୍ୟୁ କରି ଶୁଣୁନାହାନ୍ତି ତେଣୁ ଯୋଉଠି ଅଭିଯୋଗ କଲେ ବଳରାମ ଯୋଜନା ଚାଲିଛି ବଳରାମ ଯୋଜନା କେମିତି ଦଉଛନ୍ତି କାହା ଦଉଛନ୍ତି କିଏ ତାର ବେନିଫିସିଆରୀ ସେଇ ଦୁର୍ନୀତିଗ୍ରସ୍ତ ସେକ୍ରେଟେରୀ ବା ପ୍ରିସାଇଡ୍ କରିବେ ବୁଝିଲେ ଏଠି ଏମଏଲଏ ମାନେ ଅଛନ୍ତି ଆମ ସହିତ ଆଲୋଚନା ବି ହେଉନାହିଁ ବଳରାମ ଯୋଜନା କିଏ ବେନିଫିସିଆରୀ ସେ ସମ୍ପର୍କରେ ଆମ ଆମ ସହିତ ଆମ ନଲେଜ୍ ବି ନାହିଁ ଆମ ସହିତ ଆଲୋଚନା ବି ନାହିଁ ତେଣୁ ଯୋଉମାନେ କୋଟିକୋଟି ଟଙ୍କା ଖରିଦରେ ଦୁର୍ନୀତି କରିଛନ୍ତି ସେଇମାନେ ଯଦି ବଳରାମ ଯୋଜନା ବାଣ୍ଟିବେ ଏବଂ ସେଇ ସେକ୍ରେଟେରୀ ମାନେ ତାଙ୍କର କାଗଜପତ୍ର କ୍ରେଡିଟ୍ ଲିମିଟ୍ ତିଆରି କରିକି ବ୍ୟାଙ୍କକୁ ପଠେଇବେ ଆଉ ସେଇମାନେ ଫାଇନାନ୍ସ ପାଇବେ ଅଡିଟ୍ କରିବେ ମଧ୍ୟ ସେକ୍ରେଟେରୀ ଆକ୍ସନ୍ ଦିଆଯିବ ନାହିଁ ଆଉ ଆମର ଯିଏ ଆଡମିନିଷ୍ଟ୍ରେଟିଭ୍ ଅଫିସର ମାନେ ଅଛନ୍ତି ଯିଏ ସପୋର୍ଟ ଦେବେ ସେମାନଙ୍କୁ ସୁଯୋଗ ଦେବେ ଯେମିତି କୋପରେଟିଭ୍ ଟ୍ରିବ୍ୟୁନାଲ୍ ଷ୍ଟେ କରି ଆଣିବ ଏଠି କୋପରେଟିଭ୍ ଡିପାର୍ଟମେଣ୍ଟ ଗୋଟେ ଫାଷ୍ଟରେ ପରିଣତ ହେଇଛି ଜିଲ୍ଲାରେ କହି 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 କହିକି ଆମେ ଟାୟାର୍ଡ ହେଇଗଲୁଣି ଆଉ କାହାକୁ କହିବାକୁ ପଡ଼ିଲା ଶେଷରେ ଆପଣଙ୍କ ପାଖରେ ଅନୁରୋଧ କରୁଛି ସଂସ୍ଥାକୁ ଏଠି ଜିଲ୍ଲାରେ ଟିକେ ବଞ୍ଚେଇବେ ଚାଷୀଙ୍କ ସ୍ୱାର୍ଥ ବି ଦରକାର ନିଜ ଦଳର ଏମଏଲଏ ଯଦି ନିଜ ଦଳର ମନ୍ତ୍ରୀଙ୍କର ପୋଲ ଏମିତି ଆକା ଖୋଲିଏ ତାହେଲେ ଏମିତିଆ ପରିସ୍ଥିତି ହବନି ଆଉ କେମିତିଆ ହବ ଦେଖୁନାହାନ୍ତି ଦଳ ବଳ ଘେନିକି ପୁରା ଟ୍ରାକ୍ଟର ସହ ଆଇଲେ ଏଇନେ କିଅଣ ହବ ଖାଲି ଦେଖ ଏ ଦି ବ୍ରଦରଙ୍କର ତ ଅବସ୍ଥା ଖରାପ କରିଦେବେ ହେ ତାଙ୍କ କବାଟ ଭାଙ୍ଗିଦେଲେ ବା ଆମ ମନ୍ତ୍ରୀ ମାନେ ଆମ କୃଷି ମନ୍ତ୍ରୀ ରାଜା ବାବୁଙ୍କର ପୋଲ ଆକା ଖୋଲି ଦେଇଛନ୍ତି ତାଙ୍କ ନିଜ ଦଳର ଏମଏଲଏ ଆଜ୍ଞା ଧ୍ରୁବ ସାର ଧ୍ରୁବ ସାହୁ ସାର ପୁରା ଖୋଲି ଦେଇଛନ୍ତି ତାପରେ ଏମିତିକା ପରିସ୍ଥିତି ଇନେ କିଅଣ ହବ ନୋକେ କହୁଛନ୍ତି କୋଟି କୋଟି ଟଙ୍କା କୁଆଡ଼େ ଚଳୁ କରିଦେଇଛନ୍ତି ଶୁଣୁନାହାନ୍ତି ନୋକ କିଅଣ କହୁଛନ୍ତି ଶୁଣନ୍ତୁ ତାଙ୍କର ମୁଖ୍ୟ କାର୍ପୋରେଟର ଜାରି ଯିଏକି ଯିଏକି ମୁଖ୍ୟ ଆସାମୀ ଏଥିରେ ମୁଖ୍ୟ ଆସାମୀ ହେଉଛନ୍ତି ରାଜା ସ୍ୱାଇଁ ଏବଂ ତାଙ୍କ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଏମାନେ ଆରେଷ୍ଟ ନ କରି ଏଇ ଯେଉଁ ଯାଇ ଯାଇ ଲୋକଙ୍କୁ ଯେଉଁମାନେ ପିଅନ ଏଇ ବ୍ୟାଙ୍କ ମ୍ୟାନେଜର ଏମାନଙ୍କୁ ଆରେଷ୍ଟ କରି କ'ଣ ଲାଭ ଆମର ମେନ୍ ରାଜା ସ୍ୱାଇଁ ଏବଂ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଆରେଷ୍ଟ କରିବା ଦରକାର ଆରେ ସାର୍ ନିଜେ ଏକଲା ଖାଇନାହାନ୍ତି କୋଟି କୋଟି ଟଙ୍କା ଏକଲା ଖାଇଲେ ପେଟ ଫେଟ ଖରାପ ହେଇଯିବନି ସାଙ୍ଗକୁ ଧରିଛନ୍ତି ନିଜର ଭାଇ ହଁ ଭାଇ ଭାଇ
ଭାଇ ଭାଇ ବାହାର ନକୁ କାଣ ଡାକିବେ ସେ କାଣ ଖାଇବ ହଁ ଯାହେଲେ ପର ନକ ନା ନିଜ ଲୋକ ଭିତରେ ମିଲି ଭଗତ କରିଦେଲେ ଯୋଉ ମଜା ଅଛି ଘର ପଇସା ଘରେ ରହିବ ଲୋକମାନେ ମରି ଯାଆନ୍ତୁ କ'ଣ ହେଉଛି ଏ ଭୁଲ କରିଦେଲି ବା ଭୁଲ କରିଦେଲି ଆରେ ସାର୍ ଭାବିଲେ ସରକାରଙ୍କ ପଇସା ବାହାର ନକକୁ କାଣ ଦେବି ଘର ରଖିଦେଲେ ତ ହେଲା ଆଉ ଡବଲ ଆଉ ମୋର ପଇସା ମୋ ଭାଇର ପଇସା ସବୁ ଆକା ମୋର ପଇସା ମୋ ଭାଇର ପଇସା ନୁହଁ ସରକାରଙ୍କ ପଇସା ବି ନୁହଁ ସେଇଟା ଆମ ଲୋକମାନଙ୍କର ପଇସା ସରକାରଙ୍କର ଜିମାଦାରୀରେ ଥିଲା ସେଇଟା ବି ତମେ ନେଇକି ନିଜ ଘରେ ପୁରେଇଦେଲ ଏବେ ଲୋକଙ୍କୁ ସମ୍ଭାଳ ଦେଖ ଲୋକ କେମିତି ହେଲେଣି ଏତେ ଉତ୍ତେଜନା ସିଚୁଏସନ୍ ଆକା ଦେଖିକି ମୁଁ ବାବା ପୁରା କେରକେରା ବୁଝିଲେ ନା ଆଉ ମୋ ମୁଣ୍ଡ କେରକେରା ମାନେ ବିରୋଧୀ ଦଳ ଲୋକମାନେ କ'ଣ ଛାଡ଼ିବେ କିଏ ଠିକ ଜାଗାରେ ଠିକ ବୋମା ମାଡ କରିବେ ଦେଖୁନାହାନ୍ତି କେମିତିଆ ବୋମା କଥାର ବୋମା ମାଡ କରୁଛନ୍ତି ସମବାୟରେ ଦୁର୍ନୀତି ଅନେକ ଜାଗାରେ ବାରମ୍ବାର ଉଜାଗର କରାଯାଇଛି କିନ୍ତୁ ଜଣେ ମନ୍ତ୍ରୀ ଏ ସରକାର ଜଣେ ମନ୍ତ୍ରୀ ଜଣେ ବାହୁବଳୀ ମନ୍ତ୍ରୀ ରାଜା ସ୍ୱାଇଁଙ୍କର ଆଠଗଡ଼ର ଗୁରୁଡ଼ି ଝାଟିଆ ସମବାୟ ସମିତିରେ ଯେଉଁ ଦୁର୍ନୀତି ହେଇଛି ତା ସମ୍ପୂର୍ଣ୍ଣ ପୁରା ସମବାୟରେ ଦୁର୍ନୀତିର ମୁଖାକୁ ଖୋଲି ଦେଇଛି ତାକୁ ଭଣ୍ଡା ଫୋଡ଼ କରିଛି ଆଜି ଯେଉଁ କୃଷକକୁ ସମବାୟ ସମିତିରୁ ଋଣ ମିଳିବା କଥା କୃଷକର କୃଷି ପାଇଁ ଋଣ ମିଳିବା କଥା ତାକୁ ନ ମିଳିକି ଅନ୍ୟ ଲୋକଙ୍କୁ ତାଙ୍କର ପାର୍ଟିର ଦଳୀୟ କର୍ମୀକୁ ଋଣ ଦିଆଯାଉଛି ଏବଂ ଦଳୀୟ କର୍ମୀଙ୍କୁ ଯେଉଁ କୃଷି ପାଇଁ ଉଦ୍ଦିଷ୍ଟ ଋଣକୁ ଦିଆଯାଉଛି ତା ଛଡ଼ା ଯେଉଁମାନଙ୍କୁ ଦିଆଯାଉଛି ସେମାନଙ୍କଠୁ ସେ ଋଣ ମଧ୍ୟ ଆଦାୟ କରାଯାଉନି କାରଣ ସେମାନେ ଭୂତ ସବୁ ତାଙ୍କର କୌଣସି ସୂଚନା ନାହିଁ ଇଏ ଆମର ବିଜେପି ସାର୍ ତ ଭଲ କଥା କହିଲେ ଆଉ ଆମ କଂଗ୍ରେସର ଜଣେ ଟାଣୁଆ ନେତା କ'ଣ କହୁଛନ୍ତି ଶୁଣନ୍ତୁ କାନ ଶୁଣୁଛି ସ୍ୱଚ୍ଛ ଶାସନ କେବଳ ପ୍ରତିଧ୍ୱନି କିନ୍ତୁ ଆଖି ଦେଖୁଛି ଓଲଟା ଆଖି ଦେଖୁଛି କାନ ଶୁଣୁଛି ପ୍ରତିଧ୍ୱନି ଆଖି ଦେଖୁଛି ଦୁର୍ନୀତିର ପ୍ରତିଛବି ଇଏ ହେଉଛି ଗୋଟେ ଉଦାହରଣ ଖଜୁରୀ ଗଛର କିଛି ଗାଉନି ବି ମୂଳରୁ ପାହାଚ ପାହାଚ ଜାଣନ୍ତି ଓଡ଼ିଶାବାସୀ ମହାରାଣ ଆପଣଙ୍କର ଢଗ ଶୁଣିଲା ପରେ ଯୋଉ ବିଜେଡି ସାର୍ ପଇସା ଖାଇଛନ୍ତି ବାନ୍ତି କରିଦେବେ ରାଣ ଖାଇ କହୁଛି ଏତେ କଥା ଶୁଣିକି ପଇସା ଖାଉଛନ୍ତି ମାନେ ସେମାନେ ବହୁତ ଖାଉଆ ଖାଇବେ ତାଙ୍କୁ ପୁରା ଶାସନ ଦିଆଯାଇଛି ଆମେ ପା ନିଜେ ଦେଇଛୁ ହେଲେ କହିଛୁ ଆମକୁ ଆମେ ଆପଣଙ୍କୁ ଭୋଟ ଦେଉଛୁ ଆପଣ ବର୍ଷ ବର୍ଷ ଧରି ଆମ ରକ୍ତ ଶୋଷିକି ଖାଆନ୍ତୁ ହେଲେ ଚାଷୀମାନଙ୍କ ରକ୍ତ ଯଦି ଶୋଷିବେ ରାସ୍ତାକୁ ଓହ୍ଲେଇଲେଣି ଚାଷୀ ଏବେ ଯାହା ହବ ଆପଣଙ୍କର ଜିମ୍ମେଦାରୀ ମୋର ବାବା କିଛି ନାହିଁ ବିରୋଧୀ ସାର୍ ମାନେ ତ କହିଦେଇଗଲେ ହେଲେ ଆଉ ଜଣେ ଚାଷୀ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ 1 କୋଟି ଟଙ୍କା ଦୁର୍ନୀତି ହେଇଛି ବ୍ୟାପକ ଜାଲିଆତି ହେଇଛି ଏବଂ ଆର ମୂର୍ଖ କାର୍ପେଟଦାର ଏବଂ କିଙ୍ଗପିନ୍ ହେଉଛନ୍ତି ଏଠିକାର ସ୍ଥାନୀୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଯାହାକୁ ରାଜା ବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁ ଗରିବ ଚାଷୀମାନଙ୍କର ପଇସା ଲୁଟ୍ କରିଛନ୍ତି ମୁଖ୍ୟ ଖଳନାୟକ ହେଉଛନ୍ତି ରାଜା ବାବୁ ଏବଂ ତାଙ୍କ ବଡ଼ ଭାଇ ବୀରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଆରେଷ୍ଟ କରାଗଲେ ଆମର ଏଠି ଚାଷୀକୁ ନ୍ୟାୟ ମିଳିବ ବିଶ୍ୱାସ କରନ୍ତୁ ପୁରା ଆକା ସମାନ ପରଫେକ୍ଟ ଏଇଟା ତ ଦରକାର ଥିଲା ଆଉ ଯେଉଁଟା କହିଛନ୍ତି ପୁରା ହାର୍ଟ ଖୋଲା କଥା କହିଛନ୍ତି ଏଇଟା ସମାନ ଚାନ୍ଦିରୁ ମନ କଥା ଏଇ ସାମାନ୍ୟ ଟୁଣୁକା ମୁଣୁକା ମାରି ଆକା କିଛି ଲାଭ ନାହିଁ ବୁଝିଲେ ନା ସେମାନେ ବଢ଼ିଆ ଚାଲିଲାଗିଆ ଉପରେ ଫୁଲ୍ଲୁ ଖାଇଥିବେ ତଳ ଦୁଇ ଚାରିଟାଙ୍କୁ ସଫେଇ କରିଦେଲେ କହି ଆମେ ପରା ଏତା କରିଦେଲୁ କ'ଣ କରିଦେଲେ ସମସ୍ତେ ଆକା ଦେଖୁଛନ୍ତି ହେଲେ ଯେଉଁ ସାର୍ଙ୍କ ଉପରେ ଏତେ ଆଲିଗେସନ୍ ଲାଗିଛି ସେ ସାର୍ଙ୍କୁ ଟିକେ ଆକା ପଚାରିବେନି ପଚାରିବେ ନା ଆଉ ସାର୍ କ'ଣ କହୁଛନ୍ତି ଆମର 2 ଡିପାର୍ଟମେଣ୍ଟରେ ସର୍ବାଧିକ ଲୋକମାନଙ୍କୁ ସସ୍ପେଣ୍ଡ ଏବଂ ଚାକିରୁ ବାହାର କରାଯାଇଛି ଏବଂ ପାଖାପାଖି 500 ରୁ 1000 ଲୋକଙ୍କ ଉପରେ ଫାଇନ୍ ଏବଂ ଜରିମାନା କରାଯାଇଛି ହଁ ଆଉ ନେବେନି କେମିତି କାହା ଉପରେ ନେବେ ନିଜ ଉପରେ ଲୋକମାନେ ପରା ଆପଣଙ୍କୁ କହୁଛନ୍ତି ତାର ସୁଧାର କରିବା ପାଇଁ ହେଲେ ଆଇନଗତ ମାନେ ଢାଞ୍ଚାକୁ ପରିବର୍ତ୍ତନ ମଧ୍ୟ କରିବାର ଯୋଜନା ମଧ୍ୟ ରହିଛି ହଉ ଠିକ ଅଛି ଦେଖାଯାଉ କ'ଣ କହିଲେ କରାଯିବା ପାଇଁ ଯାହା ସତ୍ୟ ଉପରେ ବାହାରିବ ଇନକ୍ୱାରି ରିପୋର୍ଟରେ ସେ ଇନକ୍ୱାରି ରିପୋର୍ଟ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଆକ୍ସନ୍ ନେବେ ରିପୋର୍ଟ ଆସିବ ତ ଆଉ ରିପୋର୍ଟ ଯୋଉଟା ଠିକ ଆସିବ ବୋଲି କିଏ ଗ୍ୟାରେଣ୍ଟି ଦେବ ଆପଣଙ୍କ ହାତରେ ସବୁ କିଛି ଆଜ୍ଞା ଆପଣ ଯେମିତି ଚକ ବୁଲିବେ ଚକ ସେମିତି ବୁଲିବ କ'ଣ ପାଇଁ ଆପଣ ପ୍ରଶାସନରେ ଅଛନ୍ତି ଆମକୁ ଏତେ ଆଉ ଭକୁଆ କରନ୍ତୁନି ଆମେ ଆଜ୍ଞା ସବୁ ଆକା ଜାଣିସାରିଲୁଣି ଆମେ ନିରୀହ ଲୋକ ହେଲେ ବି ଏବେ ଠିକ ଆକା ବୁଝିଲୁଣି କେଉଁ ଲୋକମାନେ ଆମ ପଇସା ଖାଉଛନ୍ତି କିଏ ଆମକୁ ସାହାଯ୍ୟ କରୁଛନ୍ତି ବୁଝିଲେ ନା